ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ମାନସୀ, ଫାର୍ମିଂ ଲାଇଫଷ୍ଟାଇଲ୍ର ମାନସୀ। ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ସବୁ ଶାଗ ପଟାଳି ବନା ହେଇଛି। ଶାଗ ପଟାଳି ସବୁ ବନା ହେଇଛି, ଦେଖିପାରୁଥିବେ। ଶାଗ କାଲି ମଞ୍ଜି ପଡ଼ିଯିବ। ଆଉ ବାଡ଼ି ତ ସଫା ହେଇକି, ପୁରା ସଫା ହେଇଯାଇଛି, ପୁରା ହଳ ହେଇକି ପରିଷ୍କାର ହେଇଯାଇଛି। ମୋ ସାଙ୍ଗ ଆସିଥିଲା, ବୋଇତାଳୁ ଫୁଲ, ବୋଇତାଳୁ ଶାଗ ଛିଡ଼େଇ ସାରିକି ବସିଛି ସେଠି, ଥକିଗଲା। ତାର ତାର ଫୋନ୍ ଆସିଛି, ସେ ଗପିବ ଏବେ। ଆଉ ମୁଁ ଆସିଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଆମ ବାଡ଼ି ଦେଖିପାରୁଥିବେ, ସେଠି ପାଣି ଦେଉଛନ୍ତି, ପାଣି ଦିଆ ଚାଲିଛି। ଦେଖା ହିଁ ଯାଉନାହାନ୍ତି। ତାହେଲେ ବାଇଗଣ ଗଛ ଆପଣ ଛୋଟଟେ ପାଖରୁ ଦେଖୁଛନ୍ତି, କେତେ ବଡ଼ ହେଇଗଲାଣି, କିନ୍ତୁ ବାଇଗଣ ଗଛ ଦେଖା ଯାଉନାହାନ୍ତି। ଯିଏ ବି ସେ ଭିତରେ ରହୁଛି, ଲୁଚି ଯାଉଛନ୍ତି। ବାଇଗଣ ଗଛ ଏତେ ବଡ଼ ବଡ଼ ହେଲାଣି। ଆଉ ଦିଲ୍ଲୀପ ଏବେ ନାହିଁ। ଦିଲ୍ଲୀପ ଆମର କିଛି ତାହେଲେ ପରିବା ପତ୍ର ନେଇକି ସକାଳୁ ଯାହା ମାର୍କେଟରେ ଦିଆଯାଇଥିଲା, ଦିଆଯାଇଥିଲା। ଆଉ ଅଳ୍ପ କିଛି ଆମ ଗାଁରେ ଗୋଟେ ହାଟ ହୁଏ, ଦିଲ୍ଲୀପ ନେଇକି ସେଠି ହାଟକୁ ଯାଇଛି ପରିବା ସବୁ। ଆଉ ଦିଲ୍ଲୀପ ଏବେ ନାହିଁ। ଆଉ ଆମେ ଆସିଛୁ, ବାଡ଼ିରେ ଏମିତି ବୁଲିକି ଟିକେ ପଳେଇବୁ। ଶାଗ ଟିକେ ନେବାର ଥିଲା, ଶାଗ ଟିକେ ନେଲୁ, ବାଇଗଣ ଦୁଇଟା ନେବୁ, ଦେଇକି ପଳେଇ ଯିବୁ। ଆଉ କ'ଣ କହିବି? ଦେଖିପାରୁଥିବେ, ଖରାରେ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଦେଖିଲା ବେଳକୁ ଆପଣ ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି ବି କରୁନାହାନ୍ତି। କ'ଣ କରାଯିବ? ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ମୋ ଭିଡ଼ିଓକୁ। ଆଉ ଆଗକୁ ଯିବା ପାଇଁ ଆପଣ ମାନେ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବୁ। ଏପଟେ ଆସୁଛନ୍ତି, ଏପଟେ ଆସୁଛନ୍ତି। ଆଉ କେହି ନାହାନ୍ତି ବାଡ଼ିରେ, ଆମେ ହିଁ ଅଛୁ ଆଜି ବାଡ଼ିରେ ଏବେ ପର୍ଯ୍ୟନ୍ତ।